ଆମେ ଆଜି ଆସିଥିଲୁ ଚାର୍ମିନା ଜେକ୍ସନ ଭିତରକୁ ଗଲାବେଳକୁ ବହୁତ ସୁନ୍ଦର ଲାଗିଲା ମତେ। ବାବା ପାଖରେ ଆନିଭର୍ସରୀ ଥିଲା ସେଥିପାଇଁ ଏବେ ଦେଖିଲୁ ରାସ୍ତା ଦର୍ଶିଲ ତ କେତେ ସୁନ୍ଦର ଡେକୋରେସନ ହେଇଛି। ଆଉ ହଁ ଏ ଭିତରେ ଅଛି ଗୋଟେ ଛୋଟ ରେଲୱେ ଷ୍ଟେସନ, ସୁନ୍ଦର ଟ୍ରେନ ବି ଅଛି। ଟ୍ରେନ ପୁରା ସତ ସତିକା ଦେଖାଉଛି ନା, ଏଟା ସତରେ ମିଛିକା ଦେଖନ୍ତୁ। ଏଠି ଗୋଟେ ଷ୍ଟାର ସ୍ପଏର ବି ଅଛି, ଦିଲ୍ଲୀ ଲାଇବ୍ରେରୀ ବି ଅଛି। ଆପଣ ଚାହିଁଲେ ବସିକି ପାଠ ପଢି ପାରିବେ। ତାପରେ ଆମେ ଆସିଲୁ ଖାଇବା ପାଇଁ। ଆମେ ମଗେଇଥିଲୁ ଚିକେନ ଲଲିପପ କି ବହୁତ ଟେଷ୍ଟି ଥିଲା। ତାପରେ ମୋ ବହୁତ ଦୁଃଖ ହେଇଗଲା କାହିଁକିନା ବାବା କହିଲେ ପାସ ନେଇକି ଘରକୁ ପଳେଇବା। ମୋ ନାନୀର ଦେହ ଖରାପ ହେଇଗଲା। ଏଇ ରାସ୍ତାଟି ହଉଛି ପାଠପଢା, ହଉଛି ସୁନାର